କ୍ୱେଶ୍ଚନରେ କହିଲା, the sum of two number is 36 and their HCF is 4. Find the possible number of pairs. ତାହେଲେ ଦେଖ, ସିଏ କହୁଛି ଦୁଇଟା ସଂଖ୍ୟାର ଯୋଗଫଳ ହେଲା 36 ଆଉ ସେମାନଙ୍କର ଗସାଗୁ ହେଲା ଯଦି 4, ତାହେଲେ ସେମିତି କେତେଟା ପେୟାରର ସଂଖ୍ୟା ଯୋଡ଼ା ବାହାରିବ? ତାହେଲେ ଦେଖ, ଗସାଗୁ ଯଦି ହେଲା 4, ଆମେ ସଂଖ୍ୟା ଦୁଇଟିକୁ ଆମେ କେତେ ନେଇପାରିବା? ଗୋଟେକୁ ଆମେ 4x ନେଇପାରିବା ଆଉ ଗୋଟେକୁ ଆମେ 4y ନେଇପାରିବା। ତାହେଲେ ସେମାନଙ୍କର ସମ୍ କେତେ ଦେଇଛି? 36 ଦେଇଛି। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ ନା, 4 ଯଦି ଆମେ କମନ୍ ନେଇଯାଉଛେ, ତାହେଲେ ଇଏ ହେଲା 36। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଇଗଲା? ହେଇଗଲା 9। ତାହେଲେ ଏବେ ଆମେ ବାହାର କରିବା ଏକ୍ସ ଆଉ ୱାଇ କେତେ କେତେ ହେଲେ ସେମାନେ 9 ହେଉଥିବ। ଆଉ ଆମର ଏମିତି ପସିବୁଲ୍ ପେୟାର ବାହାର କରିବା ପାଇଁ ଆମେ କ'ଣ ହେବ, ସେମାନଙ୍କୁ ଦୁଇ ଜଣଙ୍କୁ ଆଡ଼୍ କଲେ ତ 9 ହେଉଥିବ, ମିଶେଇଲେ 9 ହେଉଥିବ, କିନ୍ତୁ ସେମାନେ ଦୁଇ ଜଣ କୋ ପ୍ରାଇମ୍ ହେଇଥିବେ, ମାନେ ପରସ୍ପର ମୌଳିକ ହେଇଥିବେ। ତାହେଲେ କେତେ କେତେ ହେଇପାରିବ? 1 ଆଉ 8 ହେଇପାରିବ ୟାଙ୍କ ଭିତରେ। ମାନେ ଦେଖ, ପରସ୍ପର ମୌଳିକ ମାନେ 1 ଆଉ 8ର ସାଧାରଣ ଗୁଣନୀୟକ 1 ଛଡ଼ା ଆଉ କେହି ନାହାନ୍ତି। ସେମିତି ଆମେ କହିପାରିବା 2 ଆଉ 7 ମଧ୍ୟ କହିପାରିବା। ୟାଙ୍କର ମଧ୍ୟ ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର ଓନ୍ଲି 1 ହିଁ ଅଛି। ଆଉ ଗୋଟେ ଆମେ କହିପାରିବା 4 ଆଉ 5 କହିପାରିବା। ୟାଙ୍କର ମଧ୍ୟ କମନ୍ ଫ୍ୟାକ୍ଟର 1 ହିଁ ଅଛି। ଆଉ ଗୋଟେ ଯଦି ତୁମେ କହିବ, ସାର୍, 6, 3 ଆଉ 6 ବି ତ 9 ହେବ, ତାହେଲେ ଏଇଟା ଆମର ସେଇ ପେୟାରରେ ଆସିବ ନାହିଁ। କ'ଣ ପାଇଁ ଆସିବ ନାହିଁ ନା, ୟାଙ୍କର କମନ୍ ଫ୍ୟାକ୍ଟର 1 ବି ଅଛି ଆଉ 3 ବି ଅଛି। ତାହେଲେ ସେମାନେ କୋ ପ୍ରାଇମ୍ ହେଇଥିବା ଦରକାର। କୋ ପ୍ରାଇମ୍ ହେଇଥିବା ଦରକାର ହେଲେ ଯାଇକରି ସେମିତି ଆମର ସଂଖ୍ୟା ଯୋଡ଼ା ବାହାରିବ। ତାହେଲେ କେତୋଟି ପେୟାର ହେଲା? 1, 2, 3। ତାହେଲେ ଆନ୍ସର୍ କ'ଣ ହେବ ନା, ଆନ୍ସର୍ ହେବ ଆମର ତିନୋଟି ଯୋଡ଼ା ହେବ।